ତିନିଦିନିଆ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ମାତ୍ର ଦିନକ ପରେ ମୟୂରଭଞ୍ଜରେ ପଦାର୍ପଣ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ପ୍ରଥମ ମୟୂରଭଞ୍ଜ ଗସ୍ତ ହୋଇଥିବା ବେଳେ ଦୀର୍ଘ 11 ମାସ ପରେ ନିଜ ଜନ୍ମ ମାଟିରେ ପାଦ ଥାପିବେ ମହାମହିମ। ଏଥିପାଇଁ ସମଗ୍ର ଜିଲ୍ଲା ଏବେ ଚଳଚଞ୍ଚଳ ହୋଇଉଠିଛି। ଗାଁଠୁ ସହର ସବୁଠି ଏବେ ଉତ୍ସବ ମୁଖର। ସଜେଇ ହେଉଛି ରାଇରଙ୍ଗପୁର ଏବଂ ବାରିପଦା ସହର। ଆଗାମୀ 4 ତାରିଖ ଗୁରୁବାର ଦିନ ରାଷ୍ଟ୍ରପତି ଭବନରୁ ବାହାରି ବିମାନ ଯୋଗେ କଲେଇକୁଣ୍ଡା ପହଞ୍ଚିବା ପରେ ହେଲିକପ୍ଟର ଯୋଗେ ଦିନ 10:15 ସମୟରେ ବାଦାମ ପାହାଡ଼ ସ୍ଥିତ ହେଲିପ୍ୟାଡ୍‌ରେ ପଦାର୍ପଣ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରୁ ସଡ଼କ ପଥରେ ନିଜ ଗାଁ ମାଟି ପାହାଡ଼ପୁରଠାରେ ପହଞ୍ଚି ସେଠାରେ 2 ଘଣ୍ଟାର କାର୍ଯ୍ୟକ୍ରମରେ ଯୋଗଦେବେ। ସେହିଦିନ ରାଇରଙ୍ଗପୁରରେ ମଧ୍ୟ ଅନେକ କାର୍ଯ୍ୟକ୍ରମରେ ଯୋଗଦେବେ ମହାମହିମ। ସେହିପରି 5 ତାରିଖ ଦିନ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମଜୟନ୍ତୀ ଅବସରରେ ତାଙ୍କ ଜନ୍ମମାଟି ଦାଣ୍ଡବସୁଠାରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରିବେ ରାଷ୍ଟ୍ରପତି। ଏହାପରେ ହେଲିକପ୍ଟର ଯୋଗେ ଯଶୀପୁର ପହଞ୍ଚି ସେଠାରୁ ସଡ଼କ ପଥରେ ଶିମିଳିପାଳକୁ ଯାଇ ବିଭିନ୍ନ ଅଞ୍ଚଳ ବୁଲିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଶିମିଳିପାଳ ଗସ୍ତ ସୁରକ୍ଷାକୁ ନଜର ରଖି ପର୍ଯ୍ୟଟକଙ୍କ ନିମନ୍ତେ 4 ଓ 5 ତାରିଖ ଶିମିଳିପାଳ ବନ୍ଦ ରଖାଯାଇଥିବା ନେଇ ସୂଚନା ଦେଇଛନ୍ତି କ୍ଷେତ୍ର ନିର୍ଦ୍ଦେଶକ ଡକ୍ଟର ପ୍ରକାଶ ଚାନ୍ଦ ଗୋଗିନେନି। ଆମର ଯାହା ପ୍ରୋଗ୍ରାମ ଆସିଛି ସେ ଅନୁସାରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଯେଉଁ ଇନଫର୍ମେସନ୍ ଆମେ 4-5 ତାରିଖରେ ବନ୍ଦ କରୁଛୁ। ଆଉ ସିକ୍ୟୁରିଟି ଯୋଗୁଁ 4-5 ତାରିଖରେ ମ୍ୟାଡ଼ାମ୍ ଆସିବେ। ମ୍ୟାଡ଼ାମଙ୍କର ଯଶୀପୁରରେ ଲ୍ୟାଣ୍ଡିଂ ହୋଇକି ତା ଭିତରେ ଆମର ଜେନେରାଲ ଯେଉଁ ସାଧାରଣ ଟୁରିଷ୍ଟ ରୁଟ୍ ଅଛି ସେଥିରେ ଯିବେ। ଭରାଇପାନି ଆଉ ଚାଲା ପଟ ଯିବେ। ଆଉ ଚାଲାରେ ତାଙ୍କର କ୍ୱାଇଟ୍ ଲଞ୍ଚ ଅଛି। ତାପରେ ଆମେ ବିଭିନ୍ନ ସଫାରୀ ଯାହା ମ୍ୟାଡ଼ାମଙ୍କର ଫାଇନାଲ ହେବ ସଫାରୀ ବା ବିଭିନ୍ନ ଯୋଜନା ଶିମିଳିପାଳରେ ଆମେ ଦେଖାଇ। ରାଷ୍ଟ୍ରପତିଙ୍କ ଗସ୍ତ କିପରି ସଫଳ ହେବ ସେଥିପାଇଁ ଦିନରାତି କାମରେ ଲାଗିଛନ୍ତି ଶତାଧିକ ଶ୍ରମିକ। ବିଭାଗୀୟ ଅଧିକାରୀମାନେ ବାରମ୍ବାର କ୍ଷେତ୍ର ପରିଦର୍ଶନ କରି କାର୍ଯ୍ୟ ତଦାରଖ ଜାରି ରଖିଥିବା ବେଳେ ଭାରତୀୟ ବାୟୁସେନାର କିଛି କର୍ମଚାରୀ ହେଲିକପ୍ଟର ଯୋଗେ ଆସି ତକତପୁରଠାରେ ଥିବା ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟର ଆଉଟଡୋର ଷ୍ଟାଡିୟମରେ ଥିବା ହେଲିପ୍ୟାଡ୍ରେ ଅବତରଣ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଏନେଇ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ। ଅନରେବଲ୍ ପ୍ରେସିଡେଣ୍ଟ ମୟୂରଭଞ୍ଜ ଜିଲ୍ଲାକୁ ଆସୁଛନ୍ତି। 4 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ରହିବେ ଏବଂ ତାଙ୍କ ବିଭିନ୍ନ ପ୍ରୋଗ୍ରାମ ଅଛି ଜିଲ୍ଲାରେ ଏବଂ ତା ପାଇଁ ସବୁ ପ୍ରସ୍ତୁତି କରାଯାଇଛି। ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ଆଣ୍ଡ ଅଦର ଆରେଞ୍ଜମେଣ୍ଟସ୍ ସବୁ କରାଯାଇଛି। ପ୍ରେସିଡେଣ୍ଟଙ୍କ ଯେଉଁ ଭିଜିଟ୍ ଅଛି ତାଙ୍କ ପାଇଁ ଆମେ ବିସ୍ତୃତ ଭାବରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ଆମର ଯେଉଁ 4 ଜାଗାରେ ଯେଉଁ ପ୍ରୋଗ୍ରାମ ହେଉଛି ସେଇଟା ପ୍ରତ୍ୟେକ ଜାଗା ପାଇଁ ଗୋଟେ ଗୋଟେ ସିନିୟର ଅଫିସର ଦେଇକି ଆମେ ପୁରା ଆରେଞ୍ଜମେଣ୍ଟ ଯେମିତି ପ୍ରୋଟୋକଲ୍ ଅଛି ଆଉ ବ୍ଲୁ ବୁକ୍ ଅଛି ସେ ଅନୁସାରେ କରାଯାଉଛି। ଆମର ଏବେ ଯାଏ ବି ଆମର 50ରୁ ଉର୍ଦ୍ଧ ପ୍ଲାଟୁନ୍ର ଡିପ୍ଲୟମେଣ୍ଟ ହେଉଛି। ତା ସହିତ ଅଫିସର୍ସ ବି କମେନ୍ସରେଟ୍ ଲାଗୁଛି। କାର୍ଯ୍ୟ ସୂଚନା ଅନୁସାରେ 5 ତାରିଖ ଶିମିଳିପାଳରୁ ଫେରିବା ପରେ ଯଶୀପୁର ହେଲିପ୍ୟାଡ୍ରୁ ସିଧାସଳଖ ସନ୍ଧ୍ୟା 5:15 ବାରିପଦା ପହଞ୍ଚି ରାତ୍ରିଯାପନ କରିବେ ରାଷ୍ଟ୍ରପତି। ପରଦିନ ଅର୍ଥାତ୍ 6 ତାରିଖରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦାନ କରିବା ସହ ସେଠାରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରିବେ। ଏନେଇ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଅଧ୍ୟାପକ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ମହଲରେ ପ୍ରବଳ ଉତ୍ସାହ ଭରିଯାଇଛି। ଦେଖନ୍ତୁ, ଆମ ବିଶ୍ୱବିଦ୍ୟାଳୟକୁ ଯେତେବେଳେ ଆମ ବିଶ୍ୱବିଦ୍ୟାଳୟ ନୂଆକରି ଜନ୍ମ ହୋଇଥିଲା ସେତେବେଳେ ଡକ୍ଟର APJ ଅବଦୁଲ କାଲାମ ଭାରତରତ୍ନ ଯିଏ ଥିଲେ ସେତେବେଳେ ସିଏ ରାଷ୍ଟ୍ରପତି ହୋଇଥିଲେ। 2003 ଆସିଥିଲେ। ଆଜି 20 ବର୍ଷ ପରେ ଯେତେବେଳେ ଆମ ନିଜ ଜିଲ୍ଲାର ଯିଏକି ଏବେ ଭାରତବର୍ଷର ପ୍ରଥମ ନାଗରିକ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ ଆସୁଛନ୍ତି 12ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପାଇଁ, ସେଥିପାଇଁ କେବଳ ବିଶ୍ୱବିଦ୍ୟାଳୟର କର୍ମଚାରୀ କିମ୍ବା ଛାତ୍ରଛାତ୍ରୀ ନୁହନ୍ତି, ଆମ ଜିଲ୍ଲାର ପ୍ରତିଟି ନାଗରିକ ଆବାଳ ବୃଦ୍ଧ ବନିତା ଏଥିପାଇଁ ବହୁତ ଉତ୍ସୁକତାର ସହିତ ଏବଂ ସେଭଳିଆ ଗୋଟେ ଗର୍ବ ଗୌରବର ଦିନକୁ ଅପେକ୍ଷା କରିକି ରହିଛନ୍ତି। ଆମର ମହାମହିମ ରାଷ୍ଟ୍ରପତିଙ୍କର 6 ତାରିଖ ଆମର ଏଠି ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ସେଥିପାଇଁ ଆମର ଯେଉଁ କନଭେନସନ୍ ହଲ୍ଟା ପୂରାପୂରି ଭାବରେ ଆମେ ସଜେଇ ଦେଇଛୁ। ତା ସହିତ ଆଖପାଖ ଯାହା ଆନୁଷଙ୍ଗିକ କାର୍ଯ୍ୟକ୍ରମ ଅଛି ତାକୁ ଆମେ
ଶେଷ ଅବସ୍ଥାରେ ଆଣିସାରିଛୁ। ତାଙ୍କ ପ୍ରୋଗ୍ରାମରେ ପ୍ରଥମ କରି ଆମର ଯେଉଁ ଅଛି ମହାରାଜାଙ୍କ ଷ୍ଟେଜ୍ ସେଇଥିରେ ତାଙ୍କର ମାଲ୍ୟାର୍ପଣ କରିବେ। ତାପରେ ଯାଇକି ଆମର 200 ସିଟେଡ଼୍ରେ ଆମର ଯେଉଁ PBTG ଅଛନ୍ତି ତାଙ୍କ ସହିତ ତାଙ୍କର ଇଣ୍ଟରାକ୍ସନ୍ ଅଛି। ତାପରେ ପରେ ଆମ ସମାବର୍ତ୍ତନ ଉତ୍ସବଟା ଆରମ୍ଭ ହେବ। ସେ ଆମର 10:00 ଆସିବେ ତାଙ୍କର ଆମ ଯେଉଁ ମାଲ୍ୟାର୍ପଣ କରିକି ସେଇଠି 40 ମିନିଟ୍ ରହିଛି PBTG। ତାପରେ ଆମର 1 ଘଣ୍ଟା ରହିଛି ଆମର ସମାବର୍ତ୍ତନ ଉତ୍ସବ କାର୍ଯ୍ୟକ୍ରମ। ବାରିପଦାରୁ କ୍ୟାମେରାମ୍ୟାନ୍ ହରିକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।